ଆ ମଣି ବିଜେପି ବାଲା ଯେମିତି ଦ୍ରୌପଦୀ ନାନୀଙ୍କ ସହ ଆ ମୋଦି ସାଆନ୍ତଙ୍କ ଫଟୋକୁ ବ୍ୟାନରରେ ଲଗେଇକି ଚକର କାଟିଲେ, ଆ ବିଜେଡ଼ି ବାଲା ଏବେ ନବୀନ ସାଆନ୍ତଙ୍କ ସହ ରାକ୍ଷୀ ବନ୍ଧା ଫଟୋକୁ ବ୍ୟାନରରେ ଲଗେଇକି ବୁଲିଲେ, ହଁ କି କଥା। ମଣି କ'ଣ ବୁଝୁଛ ତ, ଇଏ ଭାଇ ଭଉଣୀ କହ କାହାଣୀ। ଆ ନବୀନ ସାଆନ୍ତଙ୍କ ମନ୍ତ୍ରିମଣ୍ଡଳରେ ଦ୍ରୌପଦୀ ନାନୀ ପରା ଥିଲେ ମନ୍ତ୍ରୀ, ସେତିକିବେଳେ ବାନ୍ଧିଥିଲେ ରାକ୍ଷୀ। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ, ଆ ନବୀନ ସାଆନ୍ତେ ମାନ ରକ୍ଷା କରି ନାନୀ ପାଇଁ ଭରା ସମର୍ଥନ ଯୋଗାଡ଼ କରିଛନ୍ତି। ବାହ, ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆ ମାଲିକ, ରାଜଧାନୀ ଦାଣ୍ଡର ଦୁରୁଷ ଟିକେ ଦେଖ ହେ, କଇଁଚ କାଢ଼ିଛି ବେକ। ବରା ନାଚ ଗାନ ଚାଲିଛି, ମେୟର ସୁଲୋଚନା ଦାସ ବି ଆଦିବାସୀଙ୍କ ନାଚରେ ଗୋଟେ ତାଳ ଦେଇ ନାଚୁଛନ୍ତି। ହଉ ନାନି, ଚାଲୁ ଚାଲୁ, ନାରୀ ସଶକ୍ତିକରଣ ଚାଲୁ, ରାଜନୀତି ବି ଚାଲୁ।